Hello and welcome back. Hello, I'm Raghav. I am Rosa. এবং আজি ଆମେ ଶିଖିବା କିଛି ନୂଆ words ର correct pronunciation. Sound ଗୁଡ଼ିକ ହେଲା a ଏବଂ ei. So let's start. Yes, let's. ଗୋଟେ ଖେଳ Chess, ଗୋଡ଼େଇବା chase, chess ଏବଂ chase. ଖଟ bed, ବିଦାୟ ଦେବା bade, bed bade. Bade as in I bade him farewell. ମୁଁ ତାଙ୍କୁ ବିଦାୟ ଦେଲି। ସବୁଠୁ ଭଲ best, ମୂଳଦୁଆ based, ବେଷ୍ଟ ଏବଂ based, ବାଜି ମାରିବା bet, ଲୋଭ ଦେଖେଇବା bait, ବେଟ୍ ଏବଂ ବେଟ୍। ରକ୍ତ ବାହାରିଲା bled, ଛୋଟ ବ୍ଲେଡ୍ ଯୋଉଥିରେ କ୍ଷୀର ହୁଅନ୍ତି ବା କଟାଯାଏ blade, ବ୍ଲେଡ୍ ବ୍ଲେଡ୍। ପାଉଁରୁଟି bread, ବେଣୀ ବାନ୍ଧିବା braid, ବ୍ରେଡ୍ ଏବଂ ବ୍ରେଡ୍। ଉଧାର ନେବା debt, ଖଜୁରୀ କୋଳି date, ଡେଟ୍ ଆଉ ଡେଟ୍। date, ଧାର edge, ବୟସ age, ଏଜ୍ ଏବଂ ଏଜ୍। ଖୋଇଲା fed, ଲିଭିଯିବା fade, ଫେଡ୍ ଆଉ ଫେଡ୍। fade, ପଡ଼ିଗଲା fell, ପରୀକ୍ଷାରେ ଖରାପ ହେଲା ସେଟା କେମିତି କହିବା fail, ଫେଲ୍ fail, ଫେଲ୍। ମୁହଁରେ ଆଉ ଚୁଟିରେ ଯୋଉ ଆମେ କ୍ରିମ୍ ଲଗାଉ ଜେଲ୍ ଲଗାଉ ସେଟା କ'ଣ gel, ଆଉ ହାଜତ jail, ଜେଲ୍ ଆଉ ଜେଲ୍। ପାଇବା gate, ମୁଖ୍ୟ ଫାଟକ gate, ଗେଟ୍ ଆଉ gate, ଗେଟ୍। ଜବକାଚ lens, ଗଳି ରାସ୍ତା legs, ଲେନ୍ସ ଆଉ ଲେନ୍ସ। ପୁରୁଷମାନେ men, ମୁଖ୍ୟ mean, ମେନ୍ ଏବଂ ମେନ୍। ଭେଟିଲା met, ସାଙ୍ଗ mate, ମେଟ୍ ଏବଂ ମେଟ୍। କଲମ pen, କଷ୍ଟ pain, ପେନ୍ ଏବଂ ପେନ୍। ପୋକଜୋକ pest, ଦାନ୍ତ ଯୋଉ ଘଷୁ ଆମେ paste, ପେଷ୍ଟ ଏବଂ ପେଷ୍ଟ। ନାଲି ରଙ୍ଗ red, ଜବରଦସ୍ତି କାହା ଘରେ ପଶିବା raid, ରେଡ୍। ବିକିବା sell, ବିକ୍ରି ଲାଗିବା sale, ଯେମିତି କି କୋଉଠି କୋଉ ମାର୍କେଟରେ ସେଲ୍ ଲାଗିଛି ଆଉ ଆମେ ଆମେ shopping କରିବାକୁ ଯାଉ sale हुए sale माने shopping जो discount ଥାଏ ନା yes yes exactly discount ଲାଗିଥାଏ ସେଲ୍ ଲାଗିଥାଏ that is sale। ପଠେଇଲା sent, ରୁଷି sailed, good sent ଏବଂ saint। କହ tell, ଗପ tale, tell ଏବଂ tale। tell me a tale ମତେ ଗୋଟିଏ My ଗପ story କୁହ। tale. ମତେ ଗୋଟିଏ ଷ୍ଟୋରି କୁହ tell me a story, tell me a tale। ପରୀକ୍ଷା test, ଆଉ ସ୍ୱାଦ taste, ଟେଷ୍ଟ ଏବଂ taste, ଭଲ well, ତିମି well, ୱେଲ୍ ଏବଂ ୱେଲ୍। ପଶ୍ଚିମ ଦିଗ west, ଅଣ୍ଟା waist, ୱେଷ୍ଟ ଏବଂ ୱେଷ୍ଟ। ଓଦା wet, ଅପେକ୍ଷା କର wait, ୱେଟ୍ ଏବଂ ୱେଟ୍। କେତେବେଳେ when, କମିଯିବା wane, when ଏବଂ ୱେନ୍। এই ভিডিওটাକୁ
फिर से देखिए, प्रैक्टिस कर दिया. लाइक share, and subscribe. subscribe.